ହନୁମାନ ଜୟନ୍ତୀର ପବିତ୍ର ଦିନେ ତୁଳସୀ ଗଛ ଉପରେ ଏମିତି କଳସ ଝୁଲାଇବାର ପରମ୍ପରା କ'ଣ ଆପଣ ଜାଣନ୍ତି? ଏହା କେବଳ ଡେକୋରେସନ୍ ନୁହେଁ, ଏହା ଭକ୍ତି, ଶାନ୍ତି ଓ ଶୁଭତାର ଏକ ସୁନ୍ଦର ପ୍ରତୀକ। ତୁଳସୀ ଗଛକୁ ମା ଲକ୍ଷ୍ମୀଙ୍କ ରୂପ ବୋଲି ମନାଯାଏ ଏବଂ କଳସକୁ ପବିତ୍ର ଓ ମଙ୍ଗଳମୟୀ ବୋଲି ଧରାଯାଏ। ଦୁଇଟିକୁ ଏକାଥରେ ପୂଜା କରିଲେ ଘରେ ଆସନ୍ତି ଶାନ୍ତି ଓ ସମୃଦ୍ଧି। ଏହି କଳସ ଭିତରେ ପାଣି ରହିଥାଏ, ଯାହା ଧୀରେ ଧୀରେ ତୁଳସୀ ଗଛକୁ ବଢ଼ିଥାଏ। ଏହା ନିତ୍ୟ ଅଭିଷେକର ରୂପରେ ଧରାଯାଏ। ଏବେ ତୁଳସୀ ସଦା ସର୍ବଦା ପବିତ୍ର ରହିଥାଏ। ହନୁମାନ ଜୟନ୍ତୀରେ ଏହିପରି ପୂଜା କରିଲେ ହନୁମାନଜୀଙ୍କ କୃପା ମିଳିଥାଏ, ଘରେ ଆସିଥାଏ ସୁଖ, ଶାନ୍ତି ଓ ରକ୍ଷା। ଆପଣ ମଧ୍ୟ ଏହି ପରମ୍ପରାକୁ ଆପଣାନ୍ତୁ ଓ ଭକ୍ତିରେ ଜୀବନକୁ ସୁନ୍ଦର କରନ୍ତୁ।